ଜାଣି ବାହୁନି କାନ୍ଦୁଛି ଆଇ, ନାତିକୁ ଖୋଜୁଛି, ସବୁ ଜାଣିବି ନାତି କୁଆଡ଼େ ଗଲା ବୋଲି ପଚାରି ହେଉଛି। ସେ ଜାଣିଛି ତା ନାତି ଆଉ ଫେରିବନି, ମୁକୁଳା ଡ୍ରେନ୍ରେ ପଡ଼ି ତା ଜୀବନ ଚାଲିଯାଇଛି। ଟ୍ୱିନ୍ ସିଟିରେ ମୁକୁଳା ଡ୍ରେନ୍ ନେଉଛି ଜୀବନ। ଭୁବନେଶ୍ୱର ପରେ କଟକରେ ମୁକୁଳା ଡ୍ରେନ୍ରେ ପଡ଼ି ଅକାଳରେ ଝଡ଼ିଗଲା 9 ବର୍ଷର ନିଷ୍ପାପ ଶିଶୁ ଜୋସେଫ ସାହାଣୀ। ବିଡ଼ାନାସୀ ବନ୍ଧଛକ ନିକଟରେ ରହୁଥିବା କିଶୋର ସାହାଣୀଙ୍କ ପୁଅ ଜୋସେଫ ରବିବାର ଅପରାହ୍ନରେ ଗୁଡ଼ି ଉଡ଼ାଉଥିବା ସମୟରେ ନିକଟରେ ଥିବା ମୁକୁଳା ଡ୍ରେନ୍ରେ ଖସି ପଡ଼ିଥିଲା। ଜୋସେଫଙ୍କୁ କିଛି ସମୟ ଖୋଜାଖୋଜି ପରେ ଏକ ବାଉଁଶ ସାହାଯ୍ୟରେ ସ୍ଥାନୀୟ ଲୋକ 7 ଫୁଟ ଗଭୀର ଥିବା ଏ ଡ୍ରେନ୍ରୁ ଉଦ୍ଧାର କରି ଶିଶୁ ଭବନରେ ଭର୍ତ୍ତି କରିଥିଲେ, କିନ୍ତୁ ସେତେବେଳକୁ ସବୁ କିଛି ଶେଷ ହୋଇଯାଇଥିଲା। ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏ ମୁକୁଳା ଡ୍ରେନ୍ ପାଇଁ ସିଏମ୍ସି ଏବଂ ମେୟରଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ଇଏ ପଛୁଆ ପଛୁଆ ଗୁଡ଼ି ଉଡ଼େଇ ଉଡ଼େଇ ଯାଇକିରି ସେଇ ନାଳରେ ପଡ଼ି ଇଏ ଏମିତି ଛତାଳେ ଖୋଲା ଅଛି। ହଁ, ଏଠି ଗୋଟିଏ ଆଲୁଅ ନାହିଁ, ଅନ୍ଧାରେ ଗଲେ ସାଇକେଲ ଗାଡ଼ି ନେଇକିରି ଗଲେ ସେଠି ଡର, ପିଲା ଏଇ ଖେଳିଲେ ଡର, ଏଡ଼ି କେଡ଼ିକି ପିଲାଙ୍କୁ କିଏ ଜଗିକି ରଖିବ, ସେମିତି ଖୋଲା ଅଛି। ସେ ଖୋଲା ଥିବା ଯୋଗେ ମୋ ପିଲା ଆଜି ଗଲା, ସେ କିଏ ଦାୟୀ ହବ, ସେମିତି ପିଲାଟା ଆମକୁ କିଏ ତ ଦବ। ଏଇଠି ସେ ଖେଳୁଥିଲା, କେତେ ହଟାଇକିନା ସେ ପଡ଼ିକି ହଟାଇକିନା ସେ ଏତେ ପାଣି 7 ପୁରୁଷ ପାଣି ଥିଲା ଯେ ଏତେ ବଡ଼ ମଣିଷ ପଡ଼ିଲେ ମଧ୍ୟ ସେ ବୁଡ଼ିକି ମରିଯିବେ, ଛୋଟ ପିଲାଟେ ପଡ଼ିଲା ସେ କେଉଁଠୁ ଆଉ ବଞ୍ଚିବ। ଡ୍ରେନ୍ଟା ଖୋଲା ଥିବାରୁ ଆଜି ଛୁଆ ମରିଗଲା, ଯେତେ ଡ୍ରେନ୍ଟା ପକେଇ ଦେଇଯାନ୍ତେ ଫାଙ୍କା ନ କରୁଥାନ୍ତେ ତା ଛୁଆଟା ଯେ ପଡ଼ିକି ମୁଣ୍ଡ ଫାଟି ଦେଇଯାନ୍ତେ କି କ'ଣ ହେଇଥାନ୍ତା, କିନ୍ତୁ ଛୁଆର ଜୀବନ ତ ଯାଇନଥାନ୍ତା। ଆଜି ଡ୍ରେନ୍ଟା ଖୋଲା ଥିବାରୁ ଆଜି ଛୁଆ ପଡ଼ିଗଲା, ଏମିତି କାହାର ଛୁଆ ନ ହଉ, ଡ୍ରେନ୍ କାମ କରନ୍ତୁ, ଛୁଆ ତ ଆଉ ଆସିବନି, ଯେହେତୁ ଖୋଲା ପଳେଇଲା। ହଁ, ମୁକୁଳା ଡ୍ରେନ୍ ପାଇଁ ତ ଜୀବନ ଗଲା, ଏତେ ନାହିଁ, ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ ହେଉଛି କଟକ ମହାନଗର ନିଗମ। ମେୟର ତ କହୁଛନ୍ତି କଟକ ୟୁରୋପ କରିଦେବେ, ଭଲ କାମ କରୁଛନ୍ତି ବୋଲି କହୁଛନ୍ତି। ହଁ, ୟୁରୋପ କରିଦେବେ ବୋଲି ତ ଜୀବନ ପଳେଇଲା ନା, ୟୁରୋପ ନୁହଁ ଆମେରିକା କରିଦେବେ, ପୁରା ଟୋଟାଲ ଆମେରିକା କରିଦେବେ, ଜୀବନ ପଳେଇବ। ମେୟର କଥା ଶୁଣିବା ଦରକାର, ସମ୍ପୂର୍ଣ୍ଣ ଭାବେ ହେଉଛି ବିଫଳତାର କାରଣ ହେତୁ ଏଭଳି ଘଟଣା ଘଟିଛି, କେବଳ ମୋର ନୁହଁ, ଆହୁରି ମଧ୍ୟ ପିଲାମାନଙ୍କର ଏମିତି ଜୀବନ ଯିବାର ଚାନ୍ସ ରହିଛି। ଏମିତି ନ କରାଗଲେ ତ ଜୀବନ ଯିବ ଅଟୋମେଟିକ, ମୋ ପିଲା ଚାଲିଗଲା, ମୋ ପାଠ ପଢ଼ିବା ପିଲା ଚାଲିଗଲା। ହକି ବିଶ୍ୱକପ୍ ପାଇଁ ରାଜ୍ୟ ସରକାର ଟ୍ୱିନ୍ ସିଟିର ରାସ୍ତାଘାଟ ମରାମତିଠାରୁ ଆରମ୍ଭ କରି ସୌନ୍ଦର୍ଯ୍ୟକରଣ ଏବଂ ଆଲୋକୀକରଣ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ରିଙ୍ଗ ବନ୍ଧଠାରୁ 50 ମିଟର ଦୂରରେ ଏହି ମୁକୁଳା ଡ୍ରେନ୍ ରହିଛି, ଯେଉଁଠି ପଡ଼ି ଏକ ନିଷ୍ପାପ ପିଲାର ଜୀବନ ଯାଇଛି। କେବଳ ବିଡ଼ାନାସୀ ନୁହେଁ, କଟକ ସହରର ଅନେକ ସ୍ଥାନରେ ଜାଇକା ମହାନଗର ନିଗମର ଡ୍ରେନ୍ କାମ ଚାଲୁଥିବା ବେଳେ ଅନେକ ସ୍ଥାନରେ ଏଭଳି ମୁକୁଳା ଡ୍ରେନ୍ ରହିଛି। ସେପଟେ ମହାନଗର ନିଗମ କମିଶନର କହିଛନ୍ତି କେଉଁ ପରିସ୍ଥିତିରେ ଏହି ଡ୍ରେନ୍ ଖୋଲା ରହିଲା ତାର ତଦନ୍ତ କରାଯିବ, ଯଦି ତ୍ରୁଟି ରହିଥାଏ ତେବେ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲୋକଙ୍କ ପ୍ରତି ସହାନୁଭୂତି ନାହିଁ, ସେଥିପାଇଁ ବୋଧେ ତାଙ୍କ ଦରଦ ଟିକେ ନାହିଁ, ସେଥିପାଇଁ ଏଭଳି ଅଘଟଣମାନ ଘଟୁଛି। ଖାଲି ଇଏ ଗୋଟିଏ ଘଟଣା ନୁହେଁ, ଆ ପୂର୍ବରୁ ମଧ୍ୟ ବିଭିନ୍ନ ଜାଗାରେ ଘଟଣା ସବୁ ଘଟୁଛି, ତା ଦେହରେ ବି ମଧ୍ୟ ତାଙ୍କର ଚେତା ପଶୁନାହିଁ। ଆପଣ ଦେଖିପାରୁଥିବେ ଭିଜୁଆଲରୁ ଦେଖିପାରୁଥିବେ ପୁରାପୁରି ଖୋଲା ଅଛି, ଆଉ ଗୋଟେ ଶିଶୁଟି ଯଦି ଖେଳୁଛି ତା ଦେହରେ ପଡ଼ିବ ତ ସେ ନିଶ୍ଚିତ ମୃତ୍ୟୁବରଣ କରିବ, ତା ଦେହରେ ତାଙ୍କର ସମ୍ବେଦନାହୀନତା ତାଙ୍କର ଟିକେ ବି ହେଲେ ନାହିଁ। ୟେସ୍, ଡେଫିନେଟଲି ୱି ହାଭ୍ ଟୁ ଟେକ୍ ସମ୍ ଆକ୍ସନ୍, ବିକଜ୍ ଯଦି ୱାର୍କ ଇନ୍ ପ୍ରୋଗ୍ରେସ୍ ରହୁଛି ମିନିମମ୍ ସେଫ୍ଟି ତ ନିହାତି ଦରକାର, ସାଇନେଜେସ୍ ଆଣ୍ଡ କଭରିଂ ଆଣ୍ଡ ଓପେନ୍ ଡ୍ରେନ୍ ଯଦି ହେଉଛି କ୍ଲୋଜ୍ ହେଉଛି ଆମେ କେଉଁ ଇସ୍ୟୁଜ୍ ବି ଦେଖୁଥିଲୁ, ସୋ ୱିଲ୍ ଡେଫିନେଟଲି ଟେକ୍ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ଆଗେନେଷ୍ଟ। କମିଶନର କହିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ଏହି କାର୍ଯ୍ୟାନୁଷ୍ଠାନ ଜୋସେଫଙ୍କୁ କ'ଣ ଫେରାଇ ପାରିବ? ଯଦି ଫେରାଇ ପାରିବନି ତାହେଲେ ଏ ଶୁଖିଲା କାର୍ଯ୍ୟାନୁଷ୍ଠାନ କାହା ସ୍ୱାର୍ଥରେ? କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।